କରୋନାର ଭୟାବହତାକୁ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ଦେଶରେ ଅଭୂତପୂର୍ବ ତତ୍ପରତା ଦେଖାଯାଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଯେଉଁ ସମ୍ପୂର୍ଣ୍ଣ ଲକଡାଉନ୍ ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ତାହାକୁ ସାରା ଦେଶ ସ୍ୱୀକାର କରିଅଛି। ଓଡ଼ିଶା ସରକାରଙ୍କର ସମୟୋଚିତ ପଦକ୍ଷେପ ପାଇଁ ଓଡ଼ିଶାରେ ମଧ୍ୟ କରୋନା ନିୟନ୍ତ୍ରଣାଧୀନ ଅଛି। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ସାଧୁବାଦ ଜଣାଉଛି। ମାତ୍ର ଏହି ପରିସ୍ଥିତିରେ କେତେକ ଜଟିଳ ସମସ୍ୟା ମଧ୍ୟ ଉତ୍ପନ୍ନ ହୋଇଛି। ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ, ଦିନ ମଜୁରିଆ ଭାରତର ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରଦେଶରେ ରହିଯାଇଛନ୍ତି, ଯେଉଁମାନେ ଲକଡାଉନ୍ କାରଣରୁ ଫେରି ପାରୁନାହାନ୍ତି। ସେଠାରେ ତାଙ୍କର ମାଲିକମାନେ ମଧ୍ୟ କାମ ବନ୍ଦ କରିଦେଇଥିବାରୁ ସେମାନେ ମଜୁରୀ ପାଉନାହାନ୍ତି, ରହିବା ପାଇଁ ଘର ନାହିଁ, ଖାଇବା ପାଇଁ ଜାଗା ନାହିଁ। ଅନେକ ଲୋକ ଅତ୍ୟନ୍ତ ବ୍ୟାକୁଳ ହୋଇକରି ନିବେଦନ କରୁଛନ୍ତି, ଭୋକ ଉପାସରେ ପଡ଼ି ରହିଛନ୍ତି। ଏମାନଙ୍କ ପାଇଁ ତୁରନ୍ତ କିଛି ବ୍ୟବସ୍ଥା କରିବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି। କେତେକ ଜାଗାରେ ଆମେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରି, ଯେପରି ଗୁଜୁରାଟରେ ଏବଂ ଅନ୍ୟ କେତେକ ସ୍ଥାନରେ ଏମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ତ ଏମାନଙ୍କର ସେଠାରେ ରହିବା ଏବଂ ଖାଇବାର ବ୍ୟବସ୍ଥା କରିବା ପାଇଁ ଓଡ଼ିଶା ସରକାର ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରି ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଅଛି। ଓଡ଼ିଶା ସରକାର 3 ମାସର ରେସନ ଏବଂ ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗ ଭତ୍ତା ଦେବା ପାଇଁ ଆଗୁଆ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ କରୁଛି। ଆଜି ମୁଁ ଓଡ଼ିଶାର 11ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ କଥା ହେଇଥିଲି ଏବଂ ସେମାନେ ବ୍ୟାପକ ପ୍ରସ୍ତୁତି କରିଛନ୍ତି। କରୋନାକୁ ମୁକାବିଲା କରିବା ପାଇଁ ଯେଉଁ ପ୍ରସ୍ତୁତି ହେଇଛି, ତାହା ବେଶ ଅଭିନନ୍ଦନୀୟ। ମୁଁ କେବଳ ନିବେଦନ କରୁଛି ଯେ ଏହି ରେସନ ନେବା ପାଇଁ ଲୋକମାନେ ଯଦି କୌଣସି କେନ୍ଦ୍ରକୁ ଆସନ୍ତି, ତାହେଲେ ସାମାଜିକ ଦୂରତା ରକ୍ଷା ମଧ୍ୟ କଠିନ ହେଇଯିବ। ତେଣୁ ଲୋକମାନଙ୍କୁ ଘର ପାଖରେ ଦିଆଯାଇ ପାରିଲେ ବା ଗାଁରେ ଦିଆଯାଇ ପାରିଲେ ବହୁତ ଭଲ ହୁଅନ୍ତା। ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ସେହିପରି ଲୋକମାନଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ, ଡାଲି, ଚାଉଳ, ପନିପରିବା, ଦୁଧ, ଫଳ ବା ଅନ୍ୟାନ୍ୟ ଆବଶ୍ୟକ ଜିନିଷ, ଏଗୁଡ଼ିକ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚାଇବା ପାଇଁ ଦୋକାନୀମାନଙ୍କ ସହିତ ଯୋଗାଯୋଗ କରି ହେଉ, ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ହେଉ ବା ସରକାରୀ ତନ୍ତ୍ର ଦ୍ୱାରା ହେଉ, କରିବା ପାଇଁ ଓଡ଼ିଶା ସରକାରଙ୍କୁ ମୁଁ ନିବେଦନ କରୁଛି। ଉତ୍ତରପ୍ରଦେଶର ସରକାର ଏବଂ ହରିୟାଣାର ସରକାର ଏହିପରି ବ୍ୟବସ୍ଥା କରିଛନ୍ତି। ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା କଲେ ଲୋକଙ୍କୁ ଅନେକ ସୁବିଧା ହେବ। କିଛି ଦୁର୍ନୀତିଖୋର, ମୁନାଫାଖୋର ବ୍ୟବସାୟୀ ଏହି ସମୟରେ କୃତ୍ରିମ ଅଭାବ ସୃଷ୍ଟି କରି ଅତ୍ୟାବଶ୍ୟକ ଜିନିଷପତ୍ରର ଦାମ ବହୁ ଗୁଣରେ ବଢ଼ାଇ ଦେଇଛନ୍ତି। କେତେକ ଜିଲ୍ଲାରେ ଆଳୁ 25 ଟଙ୍କା ଆଉ କେତେକ ଜିଲ୍ଲାରେ 40 ଟଙ୍କାରେ ବିକ୍ରି ହେଉଥିବାର ମୁଁ ଶୁଣିଛି। ଏହା ଏକ ଘୃଣ୍ୟ, ଜଘନ୍ୟ ଏବଂ ନିନ୍ଦନୀୟ କଥା। ସମସ୍ତ ଜିଲ୍ଲାପାଳମାନେ ଏଥିପ୍ରତି ଧ୍ୟାନ ଦେଇ ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ଦରରେ ବିକ୍ରି କରିବା ପାଇଁ ସମସ୍ତଙ୍କୁ ବାଧ୍ୟ କରିବା ଆବଶ୍ୟକ ଏବଂ ପ୍ରତ୍ୟେକ ଦୋକାନ ଆଗରେ ବା ବିକ୍ରୟ କେନ୍ଦ୍ର ଆଗରେ ପ୍ରତ୍ୟେକ ଜିନିଷର ମୂଲ୍ୟ ସୂଚୀ ଲିଖିତ ରୂପରେ ମାରିବା ପାଇଁ ସମସ୍ତଙ୍କୁ ବାଧ୍ୟ କରାଯାଉ। ଯେଉଁମାନେ କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି। ସେହିପରି ଯେଉଁମାନେ ଏହି ଖାଦ୍ୟ ସୁରକ୍ଷା ଆଇନର ପରିସରଭୁକ୍ତ ନୁହନ୍ତି ଅଥଚ ଅତ୍ୟନ୍ତ ଗରିବ, ଦିନ ମଜୁରିଆ, ରିକ୍ସାବାଲା, ଦିବ୍ୟାଙ୍ଗ, ଅସହାୟ, ଏହିପରି ଲୋକମାନେ, ଯେଉଁମାନେ ଭିକାରୀ, ପାଗଳ, ଏଇମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାର ଆବଶ୍ୟକତା ଅଛି। ଆଜି ବାଲେଶ୍ୱରରେ ଜଣେ ଲୋକ, ଭିକାରୀ ଜଣେ, ଖାଦ୍ୟ ଅଭାବରେ ଟଳି ପଡ଼ିଥିଲା ବୋଲି ମୋତେ ବାଞ୍ଛାନିଧି ଦାସ ଫୋନ୍ କରି କହିଲେ। ମୁଁ ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କ ସହିତ ବି କଥା ହେଲି। ସେ ଲୋକକୁ କିଛି ସ୍ଥାନୀୟ ଯୁବକ ଉଠେଇ ନେଇ ପାଣି ଛାଚି ତାର ଚେତା ଫେରାଇଥିଲେ। ଏହିପରି ଗାଁ ଗହଳିରେ, ସହରମାନଙ୍କରେ ଅନେକ ଲୋକ ଥିବେ, ଯେଉଁମାନେ ଷ୍ଟେସନରେ ରହୁଛନ୍ତି, ଯେଉଁମାନେ ଫୁଟପାଥରେ ରହୁଛନ୍ତି, ଯେଉଁମାନଙ୍କର ନିଜର ଘର ଖଣ୍ଡେ ନାହିଁ। ଏମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ମୁଁ ଆଜି ବି ଜିଲ୍ଲାପାଳମାନଙ୍କ ସହିତ କଥା ହେଇଥିଲି। ସରକାରୀ ନିର୍ଦ୍ଦେଶ ବିଷୟରେ କେତେକ ଜିଲ୍ଲାପାଳ କହିଲେ ଯେ ତୁରନ୍ତ ନିର୍ଦ୍ଦେଶ ହେଲେ ଆମେ କାର୍ଯ୍ୟକାରୀ କରିବୁ, ଆଉ କେତେ କହିଲେ ଆମେ ନିଜ ଆଡ଼ୁ ବ୍ୟବସ୍ଥା କରିବୁ, ରେଡ୍ କ୍ରସ୍ ବା ଅନ୍ୟାନ୍ୟ ଫଣ୍ଡରୁ ବ୍ୟବସ୍ଥା କରି ଏମାନଙ୍କ ପାଇଁ ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ କରାଯାଉ। ଏମାନଙ୍କ ପାଖରେ ଯେମିତି ରନ୍ଧା ଖାଦ୍ୟ ହେଉ ବା ରେସନ ହେଉ ପହଞ୍ଚିଗଲେ ବି ଏମାନେ ବଞ୍ଚିଯିବେ, ଅନ୍ୟଥା ବହୁ ଲୋକ ଭୋକ ଉପାସରେ ମରିଯିବେ ଏବଂ ସେ ଏକ ମହାସମସ୍ୟା ସୃଷ୍ଟି କରିବ। ମୁଁ ଆଶା କରିବି ଓଡ଼ିଶା ସରକାର ଶୀଘ୍ର ଏ ଦିଗରେ ପଦକ୍ଷେପ ନେବେ। ମାଛ ଏକ ଖାଦ୍ୟ ଏବଂ ଏକ ପଚନଶୀଳ ଦ୍ରବ୍ୟ ହୋଇଥିବାରୁ ମାଛ ଗାଡ଼ି ଉପରେ କଟକଣା ଉଠାଇ ଦେବା ପାଇଁ ଭାରତ ସରକାରଙ୍କର ଅଧିକାରୀମାନେ ରାଜ୍ୟ ସରକାରମାନଙ୍କୁ ଚିଠି କରିଛନ୍ତି। ତା ସତ୍ତ୍ୱେ ବି ଓଡ଼ିଶାରେ କେତେକ ଜାଗାରୁ ମାଛ ଗାଡ଼ି ଅଟକା ଯାଉଥିବାର ଖବର ମୁଁ ପାଇଛି। ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି, ସମ୍ପୃକ୍ତ ଅଧିକାରୀମାନଙ୍କୁ ନିବେଦନ କରିବି, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ମତେ ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବେ। ଏହାଦ୍ୱାରା ପରିବେଶ ପ୍ରଦୂଷଣ ଜନିତ ସମସ୍ୟା ମଧ୍ୟ ସୃଷ୍ଟି ହେବ। ମାଛ ବେପାରୀ ତ କ୍ଷତିଗ୍ରସ୍ତ ହେବେ, ପରିବେଶ ପ୍ରଦୂଷଣ ଜନିତ ସମସ୍ୟା ସୃଷ୍ଟି ହେବ। ଏଥିପାଇଁ ଯେଉଁ ଆବଶ୍ୟକ ବ୍ୟବସ୍ଥା ନେବା କଥା ତାକୁ ଗ୍ରହଣ କରିବା ପାଇଁ ମୁଁ ନିବେଦନ କରିବି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସମସ୍ୟା ହେଇପାରେ, ସେମାନଙ୍କୁ ଅନ୍ତତଃ 6 ମାସର ସୁଧ ଛାଡ଼ କରିବା ସହିତ ସେମାନଙ୍କର କିସ୍ତି ପ୍ରଦାନ ପାଇଁ ଡିସେମ୍ବର 31 ପର୍ଯ୍ୟନ୍ତ ସୁବିଧା ଦେବାକୁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି। ପୁଣି ବାହାରେ ରହିଥିବା ଓଡ଼ିଆ ଲୋକମାନଙ୍କୁ ସେଠି ରହିବା ଏବଂ ଖାଇବାର ବ୍ୟବସ୍ଥା କରିବା ପାଇଁ ସମ୍ପୃକ୍ତ ଜିଲ୍ଲା ପ୍ରଶାସନକୁ କହିବା ସହିତ ଆବଶ୍ୟକ ବ୍ୟବସ୍ଥା କରିବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ନମ୍ର ନିବେଦନ କରୁଅଛି। ଆମେ ସମସ୍ତେ ସହଯୋଗ କରି ଏକଜୁଟ ହେଇ ଏ ପରିସ୍ଥିତିର ସାମ୍ନା କରିବା ଏବଂ ଏ କରୋନା ଉପରେ ବିଜୟ ପ୍ରାପ୍ତ କରିବା, ତାକୁ ନିଶ୍ଚିହ୍ନ କରିବା। ପରମେଶ୍ୱରଙ୍କ କୃପାରୁ ଶୀଘ୍ର ଆମେ ଏ ବିପତ୍ତିରୁ ଉଦ୍ଧାର ହେବା, ଏତିକି କହୁଛି। ଜୟ ହିନ୍ଦ, ନମସ୍କାର।